नमस्कार, उत्कल प्रदेश को स्वागत करछि मु पल्लवी। प्रथमे हेडलाइंस। मैट्रिक परीक्षा प्रश्नपत्र लीक घटना रे नुआपाड़ा जिले रे चर्चा जोर धरिछि। शहीद होइथिबा दुई ओडिया जवान को सहायतार हाथ बढ़ाइले इफको ओ पीपीएल कंपनी। 931 कोटी टंकार प्रकल्पर उद्घाटन सह शिलान्यास कले मुख्यमंत्री। आसंत नजर पकाइबा संपूर्ण खबर उपरे। चलित बर्षर मैट्रिक परीक्षा फेब्रुआरी 22 रु आरंभ होइथिबा बेले परीक्षार प्रथम दिन रु प्रश्नपत्र लीक होइथिबा अभिजोग होइछि। नुआपाड़ा जिला मैट्रिक बोर्ड परीक्षा प्रथम दिन रे प्रश्नपत्र लीक होइ सोशल मीडिया रे घुरी बुलिबा घटना नुआपाड़ा जिला रे चर्चा जोर धरिछि। चलित बर्षर मैट्रिक परीक्षा फेब्रुआरी 22 रु आरंभ होइ जाइछि। प्रथम दिन रे मातृभाषा रहिथिला बेले कडा सुरक्षा मध्ये समस्त कार्य करा जाइथिला, किंतु प्रथम दिन रु ही प्रश्नपत्र लीक नहीं विभ्रट देखा देछि। नुआपड़ा जिला मैट्रिक बोर्ड परीक्षा प्रथम दिन रे प्रश्न लीक होई सोशल मीडिया रे घुरी बुलिबा घटना नुआपड़ा जिला रे चर्चा जोर धरथिला। जेतेबेले आम जिला शिक्षक अधिकारी को घटना संपर्क पचारिबारु प्रति उत्तर रे रखिथिले जे ए घटना नुआपड़ा जिला रे होई नाही। एहा नुआपड़ा आरक्षी अध्यक्ष स्मित पी परमा घटना को गुरुत्वर से नै तदंत आरंभ करथिले। ଆମର ବୋର୍ଡର ଗାଇଡ଼ଲାଇନ୍ ଅନୁସାରେ ଯେନ୍ତା ପରୀକ୍ଷା କରିବାର କଥା ଟାଇମ୍ ଟୁ ଟାଇମ୍ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସେ ପ୍ରକାର କରିଛୁ। ମୋବାଇଲ ଯଥେଷ୍ଟ ସମୟ ପୂର୍ବରୁ ଭିଜିଲେଟରମାନଙ୍କ ଠାରୁ ରଖୁଛନ୍ତି, ଆଉ ତା ଭିତରେ ବି ବାହାରୁ ଯଦି କେନାଡ଼ୁ ଆସିକରି ଯଦି ଭାଇରାଲ ହେଇଛି କୋଶ୍ଚିନ୍ ବୋଲେ ସେଇଟା ମୋର ଅଜ୍ଞାତରେ ହେଇଛି। କେମିତି ଆପଣଙ୍କର ଅଜ୍ଞାତରେ ହେବ ଆପଣଙ୍କର କଲେଜର ସେଟା ମୋର ନଲେଜ କିନ୍ତୁ ନେଇ ଆସିଛି। ମୁଁ ପରୀକ୍ଷା ଉଭର ହେବାର ଅଧା ଘଣ୍ଟା ଆଗରୁ ଜାଣିଲି ମିଡ଼ିଆରୁ ଫୋନ୍ ଆସିଲା କି କେଉଁମାନେ କଲେ ଆପଣ ନା ମୁଁ ଜାଣିଥିଲି ତ କରିଥାନ୍ତି ସାର୍, କିନ୍ତୁ ବାହାରେ ତ ବୁଲୁଛି ନା। ମୁଁ ସେ କଥା ତ ମୋ ନଜରକୁ ଆସିନଥିଲା ଯେତେବେଳେ ମୁଁ ମିଡ଼ିଆ ଫୋନ୍ରୁ ପାଇଲି 12:15 ବେଳକୁ ଯେ ଆପଣଙ୍କ ସେଣ୍ଟର କୋଶ୍ଚିନ୍ ବାହାରିଲା ଯେ ଭାଇରାଲ ହେଇଛି ବୋଲି, ତାପରେ ମୁଁ ସେ କଥା ଆଣିଲି। ଠିକ୍ ପରିଚାଳନା କରିଥିଲୁ, ମାତ୍ର କିଏ ଜଣେ ଆସିକରି ମୋବାଇଲ ଉଠେଇଦେଲେ, ସେଥିଲାଗି ପ୍ରଶ୍ନପତ୍ର ପ୍ରଘଟିଛେ। ଆରୁ ସେଥିପାଇଁ ମୁଁ କହୁଛେ ଯେ ଯିଏ ପ୍ରକୃତ ଦୋଷୀ ସେ ଦଣ୍ଡ ପାଉ। ପୋଲିସ ତରଫରୁ ଚିହ୍ନଟ କରିପାରିବେ? ଆପଣ ଚିହ୍ନଟ କରିପାରୁନାହାନ୍ତି, କେଉଁମାନେ କରିଥିବେ ବୋଲି ଅନୁମାନ କରୁଛନ୍ତି? କିଏ କରିଥିବେ ସେଟା କହିବେ, ଯାହା ଅନୁମାନ ଯେ ବାହାର ଲୋକ ଭଳି ଲାଗୁଛି। ଯେଉଁ ସମୟରେ ସେ ଡ୍ୟୁଟିରେ ଥିଲେ ଥିଲେ ତାହେଲେ ସେମାନେ କ'ଣ ଜାଣିପାରିଲେ? ସେ ଯାହା ଅନୁମାନ ସେ ବିଜି ଥିଲେ, ଆଉ ସେଟା ସେ ହଁ ସେ ନମ୍ବରଟା ଆମ ସ୍କୁଲ ରହିଛି। ତଦନ୍ତ ପରେ ବୋଡେନ ବ୍ଲକ କରଙ୍ଗିମାଳା ଉଚ୍ଚ ବିଦ୍ୟାଳୟ ଏବଂ ଲିଟି ସର୍ଗି ଗୋପୀନାଥ ହାଇସ୍କୁଲରୁ ଲିକ୍ ହୋଇଥିବା ଜଣାପଡ଼ିଛି। ପ୍ରଶ୍ନପତ୍ର ଲିକ୍ ଘଟଣାରେ କରଙ୍ଗିମାଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପତି, ବିଘ୍ନରାଜ ସୁକର, ମୁକୁନ୍ଦ ସବର ସଂଶ୍ଲିଷ୍ଟ ଥିବାବେଳେ ଲିଟି ସର୍ଗ ଗୋପୀନାଥ ହାଇସ୍କୁଲର ପରୀକ୍ଷା ସୁପରିଟେଣ୍ଡେଣ୍ଟ ସୁଶୀଲ କୁମାର ଯୋଶୀ, ଅର୍ଜୁନଜୟ ପରିଡ଼ା ମଧ୍ୟ ସଂଶ୍ଲିଷ୍ଟ ଥିବା ଜଣାପଡ଼ିଛି। ଏବେ ବି ଆମେ କାହିଁକି ଆମ ପାଖରେ ଯେତେ ଯେତେ ଏଭିଡେନ୍ସ ଅଛି ତାଙ୍କରୁ ନେରୋ ଡାଉନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯେତେ ମ୍ୟାକ୍ସିମମ୍ ଆମେ କରିପାରିବୁ। ଆଉ ଆମେ ବି ସବୁକୁ ରିକ୍ୱେଷ୍ଟ କରୁଛୁ କି ତାଙ୍କ ପାଖରେ କିଛି କପି ଅଛି, ଫଟୋଜ୍ ଅଛି, ତ ଆମକୁ ପଠାଉ, ତାଙ୍କୁ ଆମେ ବେସ୍ କରିକି ଆଉ ଆମେ ଆମର ଏକ୍ଜାକ୍ଟ କଲ୍ପିଟିକୁ ଆମେ ଖୋଜିବୁ। ଏନେଇ ଆଜି ବୋଡେନ୍ ଥାନାରେ କେସ୍ ନମ୍ବର 27/2019 ଧାରା IPC 417-409 IT 49 OCTC 9 ମାମଲା ରୁଜୁ ହୋଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ କୁମାର ଭୋଇ କହିଛନ୍ତି। ଅଭିଯୁକ୍ତମାନଙ୍କୁ ବୋଡେନ୍ ଥାନା ପୋଲିସ ଗିରଫ କରିଛି। ନୂଆପଡ଼ାରୁ ଝସ୍କେତନ ରାଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନ ପ୍ରସନ୍ନ କୁମାର ସାହୁ ଓ ଶହୀଦ ମନୋଜ କୁମାର ବେହେରାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଥିଲେ ପାରାଦୀପରେ ଥିବା ଇଫ୍କୋ ଓ PPL କମ୍ପାନୀର କର୍ମକର୍ତ୍ତାମାନେ। ଶହୀଦଙ୍କ ପରିବାରକୁ ସମବେଦନା ପ୍ରଦାନ କରିବା ସହ 1,00,000 ଟଙ୍କା ରାଶି ପ୍ରଦାନ କରି ଆଶ୍ୱାସନା ଦେଇଥିଲେ କମ୍ପାନୀର କର୍ମକର୍ତ୍ତା। ପୁଲୱାମାଠାରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ବୀର ଯବାନଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ଇଫ୍କୋ ଏବଂ PPL କର୍ତ୍ତୃପକ୍ଷ। ବୁଧବାର ଇଫ୍କୋ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଶହୀଦ ପ୍ରସନ୍ନ କୁମାର ସାହୁ ଓ ଶହୀଦ ମନୋଜ କୁମାର ବେହେରାଙ୍କ ପରିବାରକୁ ଭେଟି 1,00,000 ଟଙ୍କା ଲେଖାଏଁ ସହାୟତାର ରାଶି ପ୍ରଦାନ କରିଛନ୍ତି।
ଏହାସହ ପିପିଏଲ୍ କର୍ତ୍ତୃପକ୍ଷ ମଧ୍ୟ ଜଗତସିଂହପୁରର ସାଂସଦ କୁଳମଣି ସାମଲଙ୍କ ଉପସ୍ଥିତିରେ ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ପରିବାରକୁ 1,00,000 ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି। ଏହାପରେ ଶହୀଦଙ୍କ ପରିବାରକୁ ମଧ୍ୟ ଆଶ୍ୱାସନା ଦେଇଥିଲେ ଆସିଥିବା କମ୍ପାନୀର ବରିଷ୍ଠ ଅଧିକାରୀମାନେ। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନରସିଂହପୁର ଗସ୍ତ କରି 931 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ମଧ୍ୟରେ ରହିଛି ରାଜ୍ୟର ଅନ୍ୟତମ ବୃହତ ପାନୀୟ ଜଳ ଓ ବିଦ୍ୟୁତ ପ୍ରକଳ୍ପ। ସେପଟେ ପାନୀୟ ଜଳ ଓ ସମସ୍ୟା ଦୂର ହେଉଥିବାରୁ ସ୍ଥାନୀୟ ଲୋକେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଦୂର ହେବାକୁ ଯାଉଛି ନରସିଂହପୁର ଅଞ୍ଚଳବାସୀଙ୍କ ଜଳ କଷ୍ଟ। ସ୍ଥାନୀୟ ଅଞ୍ଚଳର ପାଣି ସମସ୍ୟା ଦୂର କରିବା ପାଇଁ ଘୋରାଡିହାଠାରେ ମୁଖ୍ୟମନ୍ତ୍ରୀ 237 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାଦ୍ୱାରା ବଡ଼ମ୍ବା ବ୍ଲକର 38 ପଞ୍ଚାୟତ ଓ ନରସିଂହପୁର ବ୍ଲକର 35 ପଞ୍ଚାୟତ ମୋଟ 3,00,000 ଲୋକେ ଦୈନିକ 70 ଲିଟର କରି ଶୁଦ୍ଧ ପାନୀୟ ଜଳ ପାଇପାରିବେ। ସେହିପରି ମୁଖ୍ୟମନ୍ତ୍ରୀ ପ୍ରାୟ 400 କୋଟି ଟଙ୍କା ବ୍ୟୟରେ ଚାଷ ଜମିକୁ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବା ସହ 43,46,00,000 ଟଙ୍କା ବ୍ୟୟ ବରାଦରେ ନରସିଂହପୁରରେ ନିର୍ମାଣ ହୋଇଥିବା ବିଦ୍ୟୁତ ଗ୍ରିଡ୍ର ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ଜଳସେଚନ ଓ ପିଇବା ପାଣି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ବୋଲି କହିଥିଲେ ନବୀନ ପଟ୍ଟନାୟକ। ଏହାସହ କାଳିଆ ଯୋଜନାର ସୁଫଳ କଥା ମଧ୍ୟ କହିଥିଲେ। ସେପଟେ ଏହା ନରସିଂହପୁରବାସୀଙ୍କ ପାଇଁ ଏକ ବରଦାନ ବୋଲି କହିଛନ୍ତି ବିଧାୟକ ଦେବୀ ମିଶ୍ର। କେବଳ ଏତିକି ନୁହେଁ, ବରଂ ନରସିଂହପୁର ବ୍ଲକର ମର୍ଦ୍ଦମେଖ, ବଡ଼ମ୍ବା ବ୍ଲକର ଗୋପପୁର ଓ ଧୋବଣୀ ନାଳ ନିକଟରେ 30 କୋଟି ଟଙ୍କା ବ୍ୟୟ ବରାଦ ନିର୍ମାଣ ହୋଇଥିବା ବିଦ୍ୟୁତ ସବ୍ଗ୍ରିଡ୍ର ଶୁଭ ଉଦ୍ଘାଟନ ସହ ବଡ଼ମ୍ବା ବ୍ଲକରେ 185 କୋଟି ଟଙ୍କା ବ୍ୟୟରେ ରେଙ୍ଗାଲି ଦକ୍ଷିଣ କେନାଲର ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି। ତେବେ ଦୀର୍ଘଦିନର ଜଳ କଷ୍ଟ ସହ ବିଦ୍ୟୁତ ସମସ୍ୟା ଦୂର ହେବାକୁ ଯାଉଥିବାରୁ ଲୋକେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏଥିପାଇଁ ଭେଟ ଅଛି ଯେ ବାଦାମବାଡ଼ି ଷ୍ଟାଣ୍ଡରେ ମୁଁ ଭିକ ମାଗି ଖାଇଅଛି। ମୋତେ ବୟସ ହେଲାଣି 25। ମୁଁ ବାହା ହେଇକି ଆଜ୍ଞା ମୋର ଗୋଟେ ନାବାଳକ ଛୁଆ ଅଛି। ମୁଁ ଭିକ ମାଗିକି ଖାଉଛି। ସରକାରଙ୍କ ସହାୟତା ସବୁକିଛି ଲୋକଙ୍କୁ ମିଳିଅଛି ଏବଂ ମୋତେ ମିଳିନାହିଁ। ମୋ ଗାଁର ସରପଞ୍ଚ ଆମର ଶିବ ନନା ମୋତେ କହିଲେ ଯେ ସରକାରଙ୍କ ସହାୟତା ଆସିଲେ ମୁଁ ସିନା ତୁମକୁ ସାହାଯ୍ୟ କରିବି। ସେ ସରପଞ୍ଚକୁ ସହାୟତା ଦେଲେ ସିନା ଆମକୁ ସରପଞ୍ଚ ଦେବ, ଆଉ ସରପଞ୍ଚ ନହେଲେ କେମିତି ସାହାଯ୍ୟ କରିବ। ଦେବୀ ମିଶ୍ର ସବୁ ଲୋକଙ୍କୁ ଦେଇଅଛି, ବିଜୁ ପକ୍କା ଘର ମୋତେ ମିଳିନାହିଁ। ଆଜି ପର୍ଯ୍ୟନ୍ତ ବି ମୁଁ ବାଦାମବାଡ଼ି ଷ୍ଟାଣ୍ଡରେ ଭିକ ମାଗିକି ଖାଇଅଛି। ଆଜି ଏଇ ବଡ଼ମା ନରସିଂହପୁରରୁ ଦେବୀ ମିଶ୍ର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିବା ସୁଯୋଗ ନେଇକି ମୁଁ କଟକ ନ ଯାଇକି ଆଉ ନରସିଂହପୁର ବ୍ଲକକୁ ଆସିକି ଦେବୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଥିଲି। ମୁଖ୍ୟମନ୍ତ୍ରୀ କହିଲେ ଯେ ତୁମର କି ଅବସ୍ଥା କୁହନ୍ତୁ। ମୁଁ କହିଲି ଆଜ୍ଞା ସବୁ ଲୋକଙ୍କୁ ବିଜୁ ପକ୍କା ଘର ମିଳିଅଛି ଆଉ ଏବଂ ମୋତେ ମିଳିନାହିଁ, ମୁଁ କେତେ ଦିନ ଆଉ ଭିକ ମାଗିକି ଖାଇବି। ଉତ୍ତର ଦେଲେ ଯେ ନବୀନ ପଟ୍ଟନାୟକ କହିଲେ ଯେ ଆଉ ମୁଁ ଆପଣଙ୍କ ପାଇଁ କିଛି କରିଅଛି। ଏହି ଅବସରରେ ଅନେକ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଅର୍ଥରାଶି ପ୍ରଦାନ କରିଥିଲେ। ଏହି ଉତ୍ସବରେ ସାଂସଦ ଭର୍ତ୍ତୃହରି ମହତା ପ୍ରମୁଖ ଉପସ୍ଥିତ ରହିଥିଲେ। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।